जय जगन्नाथ। मु ज्योतिर्विद डॉक्टर भवानी शंकर महापात्र आपण मानू राशिफल कार्यक्रम को स्वागत जनाऊँ। आसतु जानवा आज दिन संपर्क आज तिथि नक्षत्र संपर्क आज हूँ 28 अक्टोबर अक्टोबर मासर 28 तारीख सोमवार 2024 मसीहा ओडियारे कार्तिक मास कृष्णपक्ष सौर मानरे तुला 12 दिन। आसतु जानवा आज तिथि नक्षत्र संपर्क आज श्रीमंदिर सर्वसम्मत रमा एकादशी आज गोवत्सा द्वादशी आज एकादशी मूल सूर्योदय पर ठार पूर्वाह 7:39 पर्यंत रोचान पूर्वाह बा सकाल 7:39 पर द्वादशी तिथि आरंभ हो। आज पूर्वा फाल्गुन नक्षत्र सूर्योदय पर ठार अपराह 3:57 पर्यंत भोग हेबे। अपराह 3:57 पर आज उत्तरा फाल्गुन नक्षत्र आरंभ हेबे। आज सिंह राशि चंद्रमा सूर्योदय पर ठार रात्र 10:45 पर्यंत अवस्थापित करेंगे। रात्र 10:45 पर चंद्रमा सिंह राशि को परित्याग करी कन्या राशि को चलन हेबे। आसंतु जानिबा आज दिन निषिद्ध खाद्य संपर्क क्यों खाद्य को आज ग्रहण करने अनुचित। आज दिन में आपण माने सूर्योदय पर ठार सका 7:39 मध्य सिंबिका अर्थात सिंह एवं सका 7:39 पर ठार आज पुतिका अर्थात पैशाग को संपूर्ण रूप में बर्जन करूँ। सिंह एवं पैशाग को ग्रहण करूँ ना। दर्शक बंधु एबे आसंतु आमे जानिबा जन्म जातक रे बृहस्पति स्थिति केते गुरुत्वपूर्ण। बृहस्पति केउं स्थिति रे थिले व्यक्ति विशेष शुभ फल प्राप्ति करिथांती। साधारण भाव रे आमे कहू जे जातक रे जे ग्रह माने थांती से ग्रह मध्य रे बृहस्पति होचंती अत्यंत नैसर्गिक भाव रे शुभ ग्रह। वास्तविक एक कथा सत्य देवगुरु बृहस्पति होचंती समस्तंकर पाई कल्याणकारी। गुरुंकर दृष्टि रे जेमिति गोटे व्यक्ति विशेष परिपुष्ट होइथाय जीवन रे जेमिति सार्थकता आसीथाय एवं बिना गुरु रे केबे केही किछि पाई पारे नाही। जीवन रे सफलता केबे मिले नाही बिना गुरु रे। तेणु कथारे अछि बिना गुरु रे सिद्धि नाही एवं सेही कथा को सुंदर भाव रे हमर कुआ जाइछि गुरु न धरि अर्जुन काही पाइबे सद्ज्ञान। तेणु अर्जुन को भगवान गुरु रूप रे आपणकर महाभारत युद्ध रे विश्वरूप देखेइथिले एवं तांको जीवनर वास्तविक निराड सत्य विषय उपलब्धि करैथिले। एहा परे मोहभंग होइथिला अर्जुनंकर एवं से युद्ध पय आगभर होइथिले। सेथिपय कहा जाय बिना गुरे अर्जुन काही पाइबे सद्ज्ञान। तेणु बिना गुरु रे अर्जुन मध्य सद्ज्ञान पाइनथिले। तेणु बृहस्पति होउचंती नैसर्गिक शुभग्रह एवं बृहस्पति को एकाधिक क्षमतार अधिकारी करा जायछि। जेभली भावे बृहस्पति होचंती अर्थकारक ग्रह। जीवन रे आपण को आर्थिक स्थिति किपरि रहिबो फाइनेंशियली आपण केते साउंड हेबे फाइनेंशियली आपणकर स्थिति केते मजबूत रहिबो आर्थिक स्थिति को जीवन रे केते मजबूत करि परिबे ता डिपेंड करे जातक रे बृहस्पति को स्थिति उपरे बा बृहस्पति को शुभता उपरे। सेभली भावे बृहस्पति होचंती उच्च शिक्षार ग्रह। जदि गोटे विद्यार्थी उच्च शिक्षा रे लाभान्वित हेबे उच्च शिक्षा रे सफलता प्राप्ति करिवे विदेश रे उच्च शिक्षा लाभ करिवे उच्च शिक्षा को नेकरी बा उच्च विद्यार सफलता प्राप्ति करिवे ता डिपेंड करे बृहस्पति को उपरे। बृहस्पति होचंती गोटे व्यक्तिर आईक्यू लेवल बा जहां आमे कहिबा दूरदृष्टि हिताहित ज्ञान पावर ऑफ सिक्स सेंस रे ग्रह होचंती बृहस्पति। बहु समय रे बहु व्यक्ति विशेष दूरदृष्टि बल रे निजर आईक्यू लेवल बल रे बहुत जीवन रे समस्या समाधान करिथांती आगू बढ़िथांती। बृहस्पति होचंती सफलतार ग्रह। तेणु जो मानकर गुरु भल स्थित थांती गाँ गहल से कहती अरे बापा तोर बोधे पंचम बृहस्पति से तोर बहुत धनधान्य भरीगला बहुत उन्नति कलु बहुत आगू गलु। तेणु बृहस्पति होचंती सफलतार एकमात्र ग्रह जी बहु सफलता व्यक्ति विशेष को प्रदान करती। बृहस्पति होचंती संतान कारक ग्रह। जीवन रे आपण तो सफलता प्राप्ति कले काली सकाळे आपणकर जो दायद पुओ बा झियो विशेष करी संतान पुत्र संतान यार कारकत्व ग्रहचंत बृहस्पति। यज्ञ संतान आपणकर हबो कि नाही बा भविष्यत को संतान माने आपणकर यज्ञ बा यज्ञ हेबे कि नाही पुओ होइतले यज्ञ झियो होइतले यज्ञ हेबे कि नाही सेमानकर आर्थिक स्थिति पारिवारिक जीवन किमिति रहिबो ता डिपेंड करे मध्य बृहस्पति को उपरे। तेणु बृहस्पति एकाधार रे विद्याकारक ग्रह आपणकर प्रज्ञाकारक ग्रह आर्थिक बा आर्थिक दृष्टिकोण अर्थकारक ग्रह पारिवारिक जीवन को संतुलित करुवा ग्रह
ଏ ଦାମ୍ପତ୍ୟ ଜୀବନକୁ ମଧ୍ୟ ସନ୍ତୁଳିତ କରୁଥିବା ଗ୍ରହ, ଯଶ ପ୍ରତିଷ୍ଠା କ୍ଷମତା ବିଭବ ପ୍ରଦାନ କରୁଥିବା ଗ୍ରହ। ତେଣୁ ବୃହସ୍ପତିଙ୍କର ସ୍ଥିତି ଜାତକରେ ଭଲ ସ୍ଥିତିରେ ରହିବା ଆବଶ୍ୟକ। ବିଶେଷ କରି ଯେଉଁମାନଙ୍କର ମେଷ ଲଗ୍ନ, ଯେଉଁମାନଙ୍କର କର୍କଟ ଲଗ୍ନ, ଯେଉଁମାନଙ୍କର ସିଂହ ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନେ ଧନୁ ଲଗ୍ନ ଏବଂ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ଅତ୍ୟନ୍ତ ଯୋଗକାରକ। ଏହି ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତିବିଶେଷଙ୍କର ଯଦି ବୃହସ୍ପତି ଲଗ୍ନରେ, ଦ୍ୱିତୀୟରେ, ପଞ୍ଚମରେ, ଆପଣଙ୍କର ନବମରେ ବା ଭାଗ୍ୟ ସ୍ଥାନରେ ବା କର୍ମସ୍ଥାନରେ ରହିଥାନ୍ତି, ଦଶମ ସ୍ଥାନରେ ବା ଏକାଦଶ ଲାଭ ସ୍ଥାନରେ ଥାନ୍ତି, ତାହେଲେ ଏହି ଲଗ୍ନରେ ବ୍ୟକ୍ତିବିଶେଷ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି କରିଥାନ୍ତି। ଏତଦ୍ ଭିନ୍ନ ଅନ୍ୟ ଲଗ୍ନ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ବୃହସ୍ପତି ଶୁଭ ସ୍ଥିତିରେ ରହିଥିଲେ ଏହା ଶୁଭପ୍ରଦ ହୋଇଥାଏ। ଯଦି ବୃହସ୍ପତି ଜାତକରେ ରାହୁଯୁକ୍ତ ହୁଏ ତାହେଲେ ତାକୁ ଗୁରୁଚଣ୍ଡାଳ ଦୋଷ ବୋଲି କୁହାଯାଏ। ବୃହସ୍ପତି ଯଦି ରବିଯୁକ୍ତ ହୋଇ ଅସ୍ତ ହୋଇଥାଏ ତାହେଲେ ମଧ୍ୟ ବ୍ୟକ୍ତିବିଶେଷଙ୍କ ଲାଇଫ୍ରେ ବହୁ ସମସ୍ୟା ଆସେ, ଜୀବନରେ ବାଧାବିଘ୍ନ ଆସିଥାଏ, ବିଦ୍ୟାରେ ପିଲାମାନେ ଦୁର୍ବଳ ହୋଇଥାନ୍ତି। ବୃହସ୍ପତି ଯଦି ଶନିଙ୍କ ଦୃଷ୍ଟିରେ ଦୃଷ୍ଟିପ୍ରାପ୍ତ ହେଉଥାନ୍ତି ଏବଂ ରାହୁଙ୍କ ଦୃଷ୍ଟି ମଧ୍ୟ ବୃହସ୍ପତିଙ୍କ ପ୍ରତି ଥାଏ ତାହେଲେ ଜୀବନରେ ସଫଳତା କମ୍ ମିଳିଥାଏ। ଏପରିକି ବୃହସ୍ପତି ଦୁଃସ୍ଥିତିରେ ଥିଲେ, ଅଶୁଭ ଗ୍ରହ ଦ୍ୱାରା ଅଧିକ ମାତ୍ରାରେ ପୀଡ଼ିତ ହୋଇଥିଲେ, ବ୍ୟକ୍ତିବିଶେଷ ବିବାହର ଅନେକ ଦିନ ପରେ ମଧ୍ୟ ସନ୍ତାନ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯଦି ଆପଣଙ୍କ ଜାତକରେ ବୃହସ୍ପତିଙ୍କର ଦଶା ଚାଲିଛି ମାତ୍ର ଆପଣ ଶୁଭଫଳ ପ୍ରାପ୍ତି କରିପାରୁନାହାନ୍ତି ବା ଜନ୍ମକୁଣ୍ଡଳୀରେ ଜନ୍ମଜାତକରେ ବୃହସ୍ପତି ନିଚସ୍ଥ ଅଛନ୍ତି, ତାହେଲେ ଆପଣ କ'ଣ ପ୍ରତିକାର କରିବେ? ବୃହସ୍ପତିଙ୍କ ଶୁଭତା ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ବୃକ୍ଷ ହେଉଛନ୍ତି କ'ଣ ନା ବ୍ରହ୍ମଜ୍ୟେଷ୍ଠି ବୃକ୍ଷ। ବ୍ରହ୍ମଜ୍ୟେଷ୍ଠି ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ବ୍ରହ୍ମଜ୍ୟେଷ୍ଠି ବୃକ୍ଷକୁ ଦେବଗୁରୁ ବୃହସ୍ପତିଙ୍କ ନାମରେ ପ୍ରତ୍ୟେକ ଦିନ ପୂଜା କରନ୍ତୁ। କେହି କେହି ଗାଁ ଗହଳିରେ ତାକୁ ବ୍ରାହ୍ମଣ ଝାଟିଆ ମଧ୍ୟ କହିଥାନ୍ତି। ତେଣୁ ବ୍ରହ୍ମଜ୍ୟେଷ୍ଠି ବା ବ୍ରାହ୍ମଣ ଝାଟିଆ ବୃକ୍ଷରେ ବୃହସ୍ପତିଙ୍କର ବାସ ରହିଥାଏ, ଏ ବୃକ୍ଷକୁ ଆପଣ ପୂଜା କରନ୍ତୁ। ଯଦି ଆପଣଙ୍କର ମେଷ ଲଗ୍ନ, ଆପଣଙ୍କର କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ, ମୀନ ଲଗ୍ନ, ବୃହସ୍ପତି ହେତୁକ ଶୁଭତା ପ୍ରାପ୍ତି ପାଇଁ ଏହି ଲଗ୍ନ ବ୍ୟକ୍ତିବିଶେଷ ଗୋଟିଏ ୟେଲୋ ସାଫିଆର ଡାହାଣ ହାତ ବିଶି ଆଙ୍ଗୁଠିରେ ସୁବର୍ଣ୍ଣ ମୁଦିରେ ଧାରଣ କରନ୍ତୁ, ନିଜ ଶରୀରର ଓଜନ ଅନୁସାରେ ଧାରଣ କରନ୍ତୁ। ଯଦି ଆପଣ ୟେଲୋ ସାଫିଆର ଧାରଣ କରିବାରେ ଅସମର୍ଥ ତାହେଲେ ଉପରତ୍ନ ହିସାବରେ ଆପଣ ୟେଲୋ ଟପାଚ, ସବଷ୍ଟିଚ୍ୟୁଟ୍ ଅଫ୍ ଜେମ୍ସ ସବ୍ ଜେମ୍ସ ୟେଲୋ ଟପାଚ ବହୁତ କମ୍ ପଇସା ଡାହାଣ ହାତ ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ, ଦେଖିବେ ନିଶ୍ଚୟ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ବ୍ରହ୍ମଜ୍ୟେଷ୍ଠି ବୃକ୍ଷ ପୂଜା କରିବେ, ୟେଲୋ ସାଫିଆର ବା ୟେଲୋ ଟପାଚକୁ ଧାରଣ କରିବେ। ଏହା ସହିତ ପ୍ରତ୍ୟେକ ଗୁରୁବାର ଗୁଡ଼ିକରେ ଆପଣ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ଲିଙ୍ଗରେ ବା ଶିବଲିଙ୍ଗରେ ସାତ ଗୋଟି ହଳଦୀ ରଙ୍ଗର ଫୁଲ, ବିଶେଷ କରି ଚମ୍ପା ଫୁଲ, ସ୍ୱର୍ଣ୍ଣ ଚମ୍ପା କିମ୍ବା କନିଅରୀ ଫୁଲ ଗୋତ୍ର ନାମରେ ଲାଗି କରନ୍ତୁ। ଶିବଲିଙ୍ଗରେ କ୍ଷୀରରେ କେଶର ମିଶାଇ ଆପଣ ଅର୍ପଣ କରନ୍ତୁ, ଦେଖିବେ ଯାହା ବି ବାଧାବିଘ୍ନ ରହିଛି, ବୃହସ୍ପତିଙ୍କର ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ବୃହସ୍ପତି ଜାତକରେ ଖରାପ ଥିଲେ ପିତା ମାତା ଗୁରୁଜନଙ୍କୁ ଆପଣ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ନିଅନ୍ତୁ, ଗୁରୁସ୍ଥାନୀୟ ଲୋକଙ୍କୁ ସମ୍ମାନ ଦିଅନ୍ତୁ, ବ୍ରାହ୍ମଣ, ବୈଷ୍ଣବ ଏବଂ ଗୁରୁଜନ ଏବଂ ଶିକ୍ଷକ ଯେଉଁମାନେ ଶିକ୍ଷାଦାତା ଗୁରୁ ଆଙ୍କୁ ସମ୍ମାନ କରନ୍ତୁ, ଦେଖିବେ ବୃହସ୍ପତି ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶି, ମେଷରାଶିର ବ୍ୟକ୍ତିବିଶେଷ, ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ କୌଣସି ବାଧା ବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ଆପଣ ଆଜି ଦିବା 11-3 ଘଣ୍ଟା ମଧ୍ୟରେ ଦୂରଯାତ୍ରା କରିପାରନ୍ତି। ପାରିବାରିକ ଜୀବନରେ ଯଦି ପୂର୍ବରୁ କିଛି ତ୍ରୁଟି ରହିଛି ବା ସମସ୍ୟା ରହିଛି, ଆପଣ ପରିବାର ଲୋକଙ୍କ ସହଯୋଗରେ ତାର ସମାଧାନ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ସାମାନ୍ୟ କର୍ମଚାପ ଦେଖାଦେଇପାରେ ବା ନୂତନ କର୍ମକୁ ନେଇ ଆପଣ ଅଧିକ ପ୍ରିପାରେସନ୍ ହୋଇପାରନ୍ତି। ଯେଉଁମାନେ IT ବିଭାଗରେ କାର୍ଯ୍ୟ କରୁଛନ୍ତି କିଛି ନୂଆ ପ୍ରୋଜେକ୍ଟ ସେମାନଙ୍କୁ ମିଳିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଲାଲ, ଗୋଲାପି, ଏହି ରଙ୍ଗର ବସ୍ତ୍ର ଆଜି ଦିନରେ ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9 ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି ରକ୍ତଚନ୍ଦନ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି,
ବୃଷରାଶର ବ୍ୟକ୍ତି ବିଶେଷ ଦିବା 9 ଘଣ୍ଟା 5 ମିନିଟ୍ ପରଠାରୁ ଆଜି ଘାତଚନ୍ଦ୍ରର ଯୋଗ ଆରମ୍ଭ ହେଉଛି। ଯୋଗି ରଖି ଚଳନ୍ତୁ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପୂର୍ବରୁ, ବିଶେଷ କରି ଆର୍ଥିକ ସହାୟତା କରିବା ପୂର୍ବରୁ, ଥରେ ନୁହଁ 100 ଥର ଭାବିଚିନ୍ତି ଆର୍ଥିକ ସହାୟତା କରନ୍ତୁ। ଅର୍ଥ ବୁଡ଼ିଯିବାର ବା ନଷ୍ଟ ହେବାର ଯୋଗ ରହିଛି। ସେଭଳି ଭାବରେ କୌଣସି ଏଗ୍ରିମେଣ୍ଟ ବା ଚୁକ୍ତିପତ୍ରରେ ଦସ୍ତଖତ କରିବା ପୂର୍ବରୁ ଭାବିଚିନ୍ତି ଦସ୍ତଖତ କରନ୍ତୁ। ଆଜି ଦିନରେ ବୃଷରାଶର ବ୍ୟକ୍ତିବିଶେଷ ଉଭୟ ପୁରୁଷ ଓ ମହିଳା ଆଦୌ ତରବର ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। କର୍ମଜୀବନ ଆପଣଙ୍କ ପାଇଁ ମଧ୍ୟମ ରହିବ। ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟୀମାନେ ମଧ୍ୟମ ଫଳ ଭୋଗ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ସାଧନ ଅପେକ୍ଷା ଆମୋଦ ପ୍ରମୋଦ ଅଧିକ ମନୋନିବେଶ କରିପାରନ୍ତି ବା ଏଥିରେ ସମୟ ଦେଇପାରନ୍ତି। ଆପଣଙ୍କ ପାଇଁ ଶୁଭରଙ୍ଗ ଧଳା, ନୀଳ ଏବଂ ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ନମ୍ବର 6 ଏବଂ 8 ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ପୂର୍ବରୁ ଲକ୍ଷ୍ମୀନାରାୟଣଙ୍କ ଫଟୋ ତଳେ ବା ଲକ୍ଷ୍ମୀନାରାୟଣଙ୍କ ବିଗ୍ରହ ଯଦି ଅଛି, ବିଗ୍ରହ ତଳେ ଆପଣ କିଛି ଶ୍ୱେତ ପୁଷ୍ପ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମିଥୁନ ରାଶି ଆୟ ତୁଳନାରେ ବ୍ୟୟ ଆପଣଙ୍କର ଅଧିକ ହୋଇପାରେ। ପାରିବାରିକ ଜୀବନରେ ଥିବା ବାଧା ବିଘ୍ନ ସମାଧାନ ହେବ। ମାତ୍ର ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ କଳହ ଦେଖାଦେଇପାରେ। କୌଣସି ବିବାହ ପ୍ରସ୍ତାବ ଘରକୁ ଆଜି ଆସିପାରେ। ବିବାହ ଯୋଗ୍ୟ ପିଲା ସନ୍ତାନ ଥିଲେ ବା ଭାଇ ଭଉଣୀ ଥିଲେ ବିବାହ ପ୍ରସ୍ତାବ ଆସିପାରେ। ନିଜର ବିବାହ ଯୋଗ୍ୟ ବୟସ ହୋଇଥିଲେ ମଧ୍ୟ ବିବାହ ପ୍ରସ୍ତାବ ଆସିବ। ଆଜି ଦିନରେ ଆପଣ ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି। ଖର୍ଚ୍ଚର ମାତ୍ରାକୁ କମ୍ କରିବାକୁ ଚେଷ୍ଟା କରନ୍ତୁ। କର୍ମକ୍ଷେତ୍ରରେ ସମସ୍ୟା ଜାତ ହେବ। ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କିଛିଟା ଘାଟା ବା କ୍ଷତି ହୋଇପାରେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ଧଳା, ସବୁଜ ଏବଂ କମଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5 ଏବଂ 8କୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମା ଦୁର୍ଗାଙ୍କୁ ଦର୍ଶନ କରନ୍ତୁ। ଦୁର୍ଗାଙ୍କ ନିକଟରେ ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ ବା ଦୁର୍ଗାଙ୍କ ଫଟୋରେ ବେଲପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧା ବିଘ୍ନ ପୂର୍ବରୁ ଲାଗି ରହିଥିଲା ତାହା ଦୂରୀଭୂତ ହେବ। ମନ ଆପଣଙ୍କର ସ୍ଥିର ରହିବ। ପୂର୍ବରୁ କୌଣସି ଅର୍ଥରାଶି ବକେୟା ପଡ଼ିଥିଲେ ବକେୟା ଅର୍ଥରାଶି ପାଇପାରିବେ। କୌଣସି ଦ୍ରବ୍ୟର ସନ୍ଧାନ ପାଉନଥିଲେ ବା କୌଣସି ଡକ୍ୟୁମେଣ୍ଟ ପୂର୍ବରୁ ହଜାଇ ଦେଇଥିଲେ ବା କୌଣସି ଦ୍ରବ୍ୟ ହଜାଇ ଦେଇଥିଲେ ତା'ର ସନ୍ଧାନ ମିଳିବ। ମାଆଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବେ। ଆଜି ଦିନରେ ବନ୍ଧୁ ଦର୍ଶନ ସହିତ ଅପରାହ୍ନ ସମୟରେ ଦୂରଯାତ୍ରା କରିବାର ଯୋଗ ରହିଛି। ଆପଣଙ୍କ ପାଇଁ ଶୁଭରଙ୍ଗ ଧଳା, ନୀଳ, ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ 2 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭତା ପ୍ରାପ୍ତି କରିବା ପାଇଁ ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ଫଟୋରେ ଅଷ୍ଟଦଳ ଦୁର୍ବା ଅର୍ପଣ କରନ୍ତୁ। ଅଷ୍ଟଦଳ ଦୁର୍ବା ଅର୍ପଣ କରି ଦୂରଯାତ୍ରା କରନ୍ତୁ। ହୃଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ସିଂହ ରାଶି ବ୍ୟକ୍ତିବିଶେଷ ପରିଶ୍ରମୀ ହେବେ। କିଛି ନୂଆ ପ୍ରୋଜେକ୍ଟ ଆପଣ କାର୍ଯ୍ୟ କରିପାରନ୍ତି ବା କିଛି ନୂଆ ପ୍ରୋଜେକ୍ଟକୁ ଗ୍ରହଣ କରିପାରନ୍ତି। ଆଜି ଦିନରେ କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କେତେକ କ୍ଷେତ୍ରରେ ଆଗଭର ହୋଇ ନେତୃତ୍ୱ ନେଇ ଅସୁବିଧାରେ ପଡ଼ିପାରନ୍ତି, ତେଣୁ ବୁଝି ବିଚାରି ନେତୃତ୍ୱ ନିଅନ୍ତୁ। ମହିଳାମାନଙ୍କର ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ବା ୟୁରିକ୍ ଏସିଡ଼୍ ବଢ଼ିଯିବା ଭଳି କିଛି ସମସ୍ୟା ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ଶୁଭରଙ୍ଗ ହିସାବରେ ଆଜି ଦିନରେ ବଟର୍ କଲର୍ ବା ଘିଅ କଲର୍ର ବସ୍ତ୍ର ବ୍ୟବହାର କରନ୍ତୁ। ହାଲକା ହଳଦୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଲାଲ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଆପଣଙ୍କ ପାଇଁ ଆଜି ଦିନର ଟିପ୍ସ, ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ମହାଦେବଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ, ଯାତ୍ରା ଶୁଭପ୍ରଦ ହେବ। କନ୍ୟା ରାଶି ଆୟ ତୁଳନାରେ ବ୍ୟୟ ଅଧିକ ହେବ। ମାନସିକ ଦୁଶ୍ଚିନ୍ତାକୁ ନେଇ ଆପଣ ସମସ୍ୟାଗ୍ରସ୍ତ ହେବେ ବା ମନ ଭାରାକ୍ରାନ୍ତ ରହିବ। ଅତି ଆପଣାର ବନ୍ଧୁ ଆପଣଙ୍କ ସହିତ ବିଶ୍ୱାସଘାତକତା କରିପାରେ। ଗାଡ଼ି ମୋଟର ବା ଯାନବାହନ ଚାଳନା କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ଦାମ୍ପତ୍ୟ ଜୀବନରେ ଅତି ସାଧାରଣ କଥାକୁ ନେଇ କଳହ ବା ଅଶାନ୍ତି ଦେଖାଦେବ।
ଶୁଭଫଳ ପ୍ରାପ୍ତି ପାଇଁ ଆପଣ ନୀଳ ଧଳା ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଛଅକୁ ବ୍ୟବହାର କରନ୍ତୁ, ପାଞ୍ଚ ଛଅ ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ ଏବଂ ବହି ଯାଉଥିବା ଜଳରାଶିରେ ନଅ ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ, ଦେଖିବେ ଦିନଟିରେ ଶୁଭଫଳ ପ୍ରାପ୍ତି କରିବେ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ www.srijagannathastro.com। ଏବେ ଆସନ୍ତୁ ଜାଣିବା ତୁଳାରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି ବିତିବ। ତୁଳାରାଶି ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଅତି ଶୁଭରେ ବିତୁଥିବାରୁ ବ୍ୟବସାୟରେ ସଫଳତା ପ୍ରାପ୍ତି କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦଳୀୟ କର୍ମୀଙ୍କ ଠାରୁ ସମର୍ଥନ ଲାଭ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟାରେ ସଫଳତା ଲାଭ କରିବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭରଙ୍ଗ ଧଳା ସବୁଜ ଆକାଶୀ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଛଅକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ଦୂରଯାତ୍ରା କରୁଛନ୍ତି, ଯାତ୍ରା ସମୟରେ କିଛି ଅତର ବା ପରଫ୍ୟୁମ୍ ଲଗାଇ ଦୂରଯାତ୍ରା କରନ୍ତୁ, ଦିନଟି ଦେଖିବେ ଶୁଭରେ ବିତିବ। ବିଛାରାଶି ବିଛାରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। ପରିଶ୍ରମୀ ହେବେ ଏବଂ ପରିଶ୍ରମର ମୂଲ୍ୟ ମଧ୍ୟ ଦିନରେ ପ୍ରାପ୍ତି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଅଧିକ ଇନଭେଷ୍ଟମେଣ୍ଟ କରି ସାମାନ୍ୟ ଚିନ୍ତିତ ହୋଇପାରନ୍ତି, ତେବେ ବ୍ୟବସାୟର ସ୍ଥିତି ମଧ୍ୟ ଭଲ ରହିବ। ପାରିବାରିକ ଜୀବନରେ ଛୋଟମୋଟ ସମସ୍ୟାକୁ ନେଇ ଚିନ୍ତିତ ହୋଇପାରନ୍ତି, ବିଶେଷ କରି ଭାଇଙ୍କ ସହିତ ବିବାଦକୁ ନେଇ ବା ଭଉଣୀଙ୍କ ସହିତ କିଛି ବିବାଦକୁ ନେଇ ଆପଣ ଅଧିକ ମିୟମାଣ ହୋଇପାରନ୍ତି ବା ଭାଙ୍ଗି ପଡ଼ିପାରନ୍ତି। ଆଜି ଦିନରେ ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ଜଗି ରଖି ଭାବିଚିନ୍ତି ସାହାଯ୍ୟ କରନ୍ତୁ, ସାହାଯ୍ୟ କରି ପଶ୍ଚାତ୍ତାପ କରିବାକୁ ପଡ଼ିପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସବୁଜ, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ବହିଯାଉଥିବା ଜଳରାଶିରେ ନଅ ଗୋଟି ରକ୍ତବର୍ଣ୍ଣର ପୁଷ୍ପ ବିଶେଷ କରି ମନ୍ଦାର ଫୁଲକୁ ପ୍ରବାହିତ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ବିଚାରକୁ ନେବା, ତାହେଲେ ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପାରିବାରିକ ଜୀବନରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ଆଗକୁ ଆପଣ ବଢ଼ିବେ, ଉତ୍ସାହର ସହିତ ଆଗକୁ ବଢ଼ିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରା କରିବା ପାଇଁ ଚିନ୍ତାଧାରା ଆସିବ। ଆପଣ ଦୂରଯାତ୍ରା କରିପାରନ୍ତି ବା ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ମନ ବଳିବ। ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରି ଆନନ୍ଦ ଲାଭ କରିବେ। ଦାମ୍ପତ୍ୟ ଜୀବନରେ ବାଧାବିଘ୍ନ ଥିଲେ ତାହା ଦୂରୀଭୂତ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବଳରେ ଅନ୍ୟମାନଙ୍କୁ ପ୍ରଭାବିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏବଂ ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ବଟର୍ କଲର୍ ବା ଘିଅ କଲର୍, ହଳଦୀ ରଙ୍ଗ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଅଧିକ ଶୁଭଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଚନ୍ଦନ କେଶର ଘୋରି, କେଶର ଏବଂ ଚନ୍ଦନକୁ ଘୋରି ଆପଣ ନିଜ କପାଳରେ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଯାତ୍ରା ସମୟରେ ହଳଦିଆ ରୁମାଲଟିଏ ପର୍ସରେ ରଖନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମକର ରାଶି ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଯାହା ପୂର୍ବରୁ ବାଧାବିଘ୍ନ ରହିଥିଲା ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ପେଟଜନିତ ସମସ୍ୟା ଦେଖାଦେଇପାରେ। ଥଣ୍ଡା ଆଦି ସମସ୍ୟା ଏବଂ ଆପଣଙ୍କର ଶରୀରରେ ଆଲର୍ଜିକ୍ ଭଳି କିଛି ସମସ୍ୟା ଦେଖାଦେଇପାରେ। ଠିକ୍ ସମୟରେ ଖିଆପିଆ କରନ୍ତୁ। ଭାଇଙ୍କ ସହିତ ପୂର୍ବରୁ କିଛି ବିବାଦ ଥିଲେ ଆପୋଷ ବୁଝାମଣା ଦ୍ୱାରା ଏହାର ସମାଧାନ ପାଇଁ ଚିନ୍ତା କରନ୍ତୁ। କର୍ମକ୍ଷେତ୍ରରେ ସ୍ଥିତି ମଜବୁତ ରହିବ। ବ୍ୟବସାୟୀମାନେ ମଧ୍ୟ ସଫଳତା ଲାଭ କରିବେ। ଶୁଭରଙ୍ଗ ହିସାବରେ ନୀଳ, ବାଇଗଣୀ, ସବୁଜ, ଧଳା,
ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 8 କୁ ବ୍ୟବହାର କରନ୍ତୁ, ଶୁଭ ଫଳ ପାଇପାରିବେ। ଆଜି ଦିନରେ ଘରୁ ଦୂରଯାତ୍ରା କରିବା ସମୟରେ ଆପଣ ଚଢ଼େଇମାନଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି ଆୟର ମାର୍ଗ ପ୍ରଶସ୍ତ ରହିବ, ପୂର୍ବରୁ କିଛି ବାଧା ବିଘ୍ନ ଥିଲେ ତାହା ଦୂରୀଭୂତ ହେବ। ନୂତନ କାର୍ଯ୍ୟ ହାତକୁ ଆପଣ ନେବେ, ବ୍ୟବସାୟୀମାନେ ବ୍ୟବସାୟିକ ସଫଳତା ଲାଭ କରିବେ, ପାରିବାରିକ ଜୀବନ ସୁଖପ୍ରଦ ହେବ। ପୂର୍ବରୁ ଯେଉଁ ମାନସିକ ଦ୍ୱନ୍ଦ୍ୱ ଥିଲା ବା କିଛି କଥାକୁ ନେଇ କନଫ୍ୟୁଜନ୍ ଥିଲେ ତାହା ଆଜି ଦୂରୀଭୂତ ହେବ। ବନ୍ଧୁ ଦର୍ଶନ ସହିତ ଅପରାହ୍ନ ସମୟରେ ବନ୍ଧୁଙ୍କଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା, ଆକାଶୀ, ସବୁଜ ଏବଂ ନୀଳ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8 ବ୍ୟବହାର କରନ୍ତୁ। ଆଜି ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି ସେତେବେଳେ ଚଢ଼େଇଙ୍କୁ କିଛି ଦାନା ଦେଇ ଦୂରଯାତ୍ରା କରନ୍ତୁ, ଆପଣଙ୍କ ଦିନଟି ଶୁଭପ୍ରଦ ହେବ, ଯାହା ବି ବାଧା ବିଘ୍ନ ରହିଛି ଦୂରୀଭୂତ ହେବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭରେ ବିତିବ। ନିଜର ସାହସିକତା ଏବଂ ନିଜର ଧୈର୍ଯ୍ୟଶକ୍ତି ବଳରେ ଅନ୍ୟମାନଙ୍କୁ ନିଜର କରିପାରିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଲାଭ କରିବେ। IT, ସଫ୍ଟୱେର୍, ଆପଣଙ୍କର ଚିକିତ୍ସା ବିଜ୍ଞାନ ବା ମେଡ଼ିକାଲ, ଶିକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିବ। ମହିଳାମାନେ ଆଜି ଦିନରେ ଉଚ୍ଚ ପ୍ରଶଂସା ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଅଧିକ ଶୁଭତା ପ୍ରାପ୍ତି ପାଇଁ ଧଳା, ଆପଣଙ୍କର ସବୁଜ ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଶୁଭ ସଂଖ୍ୟା ହିସାବରେ ନମ୍ବର 2 ଏବଂ 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆଜି ଦୂରଯାତ୍ରା କରିବା ପୂର୍ବରୁ ଆପଣ ମାଛକୁ ବା ଆପଣ ଯଦି ଆକ୍ୱାରିୟମ୍ ଘରେ ରଖିଛନ୍ତି ଆକ୍ୱାରିୟମ୍ରେ ଥିବା ମାଛକୁ କିଛି ଦାନା ଦେଇ ବା ଖାଦ୍ୟଦ୍ରବ୍ୟ ଦେଇ ଦୂରଯାତ୍ରା କରନ୍ତୁ। ଆକ୍ୱାରିୟମ୍ ନଥିଲେ ଘର ପାଖରେ ଯଦି କିଛି ଜଳାଶୟ ଅଛି ଯେଭଳି ପୋଖରୀ, ଗାଡ଼ିଆ ବା ନଦୀ, ସେଠି କିଛି ମାଛକୁ ବା ଜଳଚର ଜୀବଙ୍କୁ କିଛି ଅଟାଗୁଳା ବା ଦାନା ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ସ୍ଥଗିତ ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟି ଆପଣମାନଙ୍କ ପାଇଁ ଶୁଭପ୍ରଦ ହେଉ। ନିଜର ପ୍ରତ୍ୟେକ ମନବାଞ୍ଛାକୁ ଦିନଟିରେ ଆପଣ ପରିପୂର୍ଣ୍ଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। DTV ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।